ଆଜି ଥିଲା ମହାଳୟା ଅମାବାସ୍ୟା, ଯାହାକୁ ଫୁଲେରୀ ଅମାବାସ୍ୟା ବୋଲି ବି କୁହନ୍ତି। ଆମର ଏପଟେ ଏହାକୁ ଭିକମକା ଅମାବାସ୍ୟା ବୋଲି ବି କୁହନ୍ତି, କାରଣ ସାତ ଘର ଚାଉଳ ନେଇକି ସେଇ ଚାଉଳରେ ପୂଜା କରାଯାଏ। ସେଥିପାଇଁ ବୋଲି ଆମର ଏପଟେ ଏହାକୁ ଭିକମକା ଅମାବାସ୍ୟା ବୋଲି ବି କୁହନ୍ତି। ତ ସକାଳ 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 ଠାକୁରଙ୍କ ବାସନ ମଜାମଜି କରିକି ତ ଚାଲି ଯାଇଥିଲି ମୁଁ। ଠାକୁର ପୂଜା ସାରିକି ଘର ସାରା ବି ଟିକେ ଆଳତି ମାନେ ବୁଲେଇଦେଲି। ତ ଆମର ତ ମାନେ ପୂଜା ନାହିଁ, ଫୁଲେରୀ ଅମାବାସ୍ୟା ପୂଜା। ତ ଯେଉଁମାନଙ୍କର ଅଛି, ତ ସେମାନେ ଆସିବେ ଚାଉଳ ମାଗିବା ପାଇଁ। ତ ଗୋଟେ ପରେ ଗୋଟେ ସମସ୍ତେ ଆସିଥିଲେ, ତ ସମସ୍ତଙ୍କୁ ଏଇଠି ଚାଉଳ ଦିଆ ଦେଇଥିଲି। ଯେତେ ସବୁ ପୂଜା ପର୍ବ ଥାଏ ନା, ନିଜ ପରିବାର ସନ୍ତାନର ହିତ ପାଇଁ ତ ହିଁ କରାଯାଏ। ତାପରେ ଏଇଠି ମୋ ପାଇଁ ଟିକେ ଗରମ ଗରମ ଚା ବନେଇଥିଲି। ଗରମ ଚା ଟିକେ ପିଇକି ଆସିଲା ପରେ ଲାଗିପଡ଼ି ରୋଷେଇବାସରେ। ସକାଳେ ଗୋଟେ ସିମ୍ପଲ୍ ମାନେ ବ୍ରେକଫାଷ୍ଟ ବନେଇଥିଲି ବିନା ପିଆଜ ରସୁଣରେ, ପୁରୀ ଉପମାକୁ ତରକାରୀ। ତ ପିଲାମାନଙ୍କ ସାଙ୍ଗରେ ମୁଁ ବି ଏଇଠି ଖାଇବା ପାଇଁ ବସି ପଡ଼ିଥିଲି। ଖରାବେଳେ ଗୋଟେ ସିମ୍ପଲ୍ ଲଞ୍ଚ ବନେଇଥିଲି, ଅରୁଆ ଭାତକୁ ଡାଲମା, ତା ସାଙ୍ଗରେ ପିଲାଙ୍କ ପାଇଁ ବୋଲି ଟିକେ ଛୋଟ ଛୋଟ ପାମ୍ପଡ଼ ସାଇଡ଼ରେ ଟିକେ ଛାଣି ଦେଇଥିଲି। ତାପରେ ଖାଇବା ପାଇଁ ସମସ୍ତଙ୍କୁ ଏଇଠି ବଢ଼ା ବଢ଼ି କରିଦେଲୁ। ଯେତେବେଳେ ବି ଘରେ ଡାଲମା ହୁଏ ନା, ପିଲାମାନେ ତ ଡାଲମା ଦେଖିକି ନାକ ଟେକନ୍ତି। ସେଥିପାଇଁ ଆମ ଘରେ ଡାଲମା ବାଡ଼ା ବହୁତ କମ୍। ଇଭିନିଂରେ ମୁଁ ଟିକେ ଝାଡ଼ୁ ମାରିଥିଲି, ଝିଅକୁ କହିଲି ଟିକେ ସନ୍ଧ୍ୟା ଦେବା ପାଇଁ ବୋଲି। ଓ ସନ୍ଧ୍ୟା ସମୟରେ ସାମ୍ନା ଘର ପଠେଇ ଦେଇଥିଲି ଘାଣ୍ଟ ତରକାରୀକୁ।